କଣ ହେଇଛି ଏକଲା ବୁଲୁଛୁ? ଭାଇ ବ୍ରେକଅପ୍ ହେଇଗଲା। ମାନେ ଏତେ ଦିନ କା ଭଲ ପାଇବାକୁ ସେ ବିଶ୍ୱାସରେ ବିଷ ଦେଇ ମୋ ହାତ ଛାଡ଼ି ଆଉ କାହାର ହେଇଗଲା ଭାଇ। ଦେଖ ମୋ ଭାଇ, ତୋ ବିଶ୍ୱାସରୁ ବିଷ ତ ଦିନେ ନିହାତି ମିଶିବାର ଥିଲା। ଆଉ ହଁ, ସିଏ ତ ଏବେ ତା ନୂଆ ଜୀବନ ସାଥୀ ସହ ହସୁଛୁ, ହେଲେ ତୁ ସିଗାରେଟ ଟାଣି ତ ନିଜ ଲାଇଫକୁ ହିଁ ବର୍ବାଦ କରୁଛୁ। ତ ମୋ ଭାଇ ଶୁଣ, ଛାଡ଼ ଏସବୁ। ଭାଇ ଏଇଟା କ'ଣ କଲୁ? ଏଇଟା ହିଁ ମୋର ଲାଷ୍ଟ ସାଥୀ ଥିଲା ଭାଇ। ଦେଖ ଭାଇ, ସେ ତ ଲାଇଫ୍ ଏମିତି ଆସିବନି। ଆଉ ହଁ, ତୁ ତ ଲାଇଫରେ ଏମିତି କିଛି କର ସକ୍ସେସ୍ ହେଇ ଏ ପୁରା ଦୁନିଆକୁ ଦେଖେଇ ପାରିବୁ ଯେ ନା, ମୋର ଗୋଟେ ନାମ ଅଛି। ଆଉ ହଁ, ସେ ଝିଅ ନିଜେ ବି ଅଫସୋସ କରିବ ଯେ ମୁଁ ଗୋଟେ କୋଇଲାକୁ ପାଇ ଗୋଟେ ହୀରାକୁ ହରେଇଲି। ଆଉ ସେ ତା ସାଙ୍ଗମାନଙ୍କ ମଝିରେ ଏତିକି କହିପାରିଥିବ କି ଦେଖ, ଇଏ ମୋ ଏକ୍ସ ଥିଲା। ତ ଭାଇ ଏସବୁ ଛାଡ଼, ଏସବୁ କିଛି ନାହିଁ। ତ ନିଜ ଲାଇଫକୁ ପୁରା ବିନ୍ଦାସରେ ଯିବ।